ଜୟ ଜଗନ୍ନାଥ ସମସ୍ତଙ୍କୁ। ଆକ୍ଚୁଆଲି ନା, ମାନେ ଯେଉଁ ବୁଧବାର ଦିନ ଯେଉଁ ଭିଡ଼ିଓଟା ମୁଁ ଅପଲୋଡ଼ କରିଥିଲି ନା, ଆକ୍ଚୁଆଲି ବହୁତ କଷ୍ଟରେ ହିଁ ହେଇଥିଲା। କାହିଁକି ନା ମୋର କାଇନ୍ ମାଷ୍ଟର କ'ଣ ପାଇଁ ମାନେ ଗୋଟେ ସପ୍ତାହ ହେଲା ବହୁତ ପ୍ରୋବ୍ଲେମ୍ ଦେଖାଉଛି। ମାନେ ତାର ଲେଟେଷ୍ଟ ଭର୍ସନ୍ ବି ମୁଁ ମାନେ ଅପଡ଼େଟ୍ କଲି, ତାର ଯାହା ବି ମାନେ ୟୁଟ୍ୟୁବରୁ ବହୁତ ଭିଡ଼ିଓ ଦେଖିଲି, ଭିଡ଼ିଓ ଦେଖିକିରି ମଧ୍ୟ ତାକୁ ସେଟ୍ କରୁଛି। କିନ୍ତୁ ବୁଧବାରର ଯେଉଁ ଭିଡ଼ିଓଟା ଗଲା ନା, ବହୁତ ଥରରେ ମାନେ ବହୁତ ପ୍ରୋବ୍ଲେମ୍ରେ ହିଁ ଭିଡ଼ିଓଟା ଯାଇଛି। ସେଟ୍ କରିଛି ତାକୁ, ନହେଲେ ସେ ବହୁତ ଆଗରୁ ମାନେ ମଣ୍ଡେରୁ ହିଁ ସେ ଭିଡ଼ିଓ ପଳାନ୍ତା, ମାନେ ଯାଇସାରନ୍ତାଣି। ତ ସପୋର୍ଟ କରୁନି କାଇନ୍ ମାଷ୍ଟର, କ'ଣ ପ୍ରୋବ୍ଲେମ୍ ହେଉଛି କେଜାଣି। ବହୁତ ଭିଡ଼ିଓ ଦେଖିଲି, ମାନେ ରାତି ଗୋଟେ ଦୁଇଟା ଯାଏଁ ବି ବସିକିରି ବହୁତ ଟ୍ରାଏ କଲି। ସବୁ ୟୁଟ୍ୟୁବ୍ ଭିଡ଼ିଓ ଦେଖିକିରି ସବୁ ସେଟ୍ କଲି, ଅପଡ଼େଟ୍ କଲି, କାଇନ୍ ମାଷ୍ଟର ରିସେଟ୍ କଲି, ଇନଷ୍ଟଲ୍ କଲି ପୁଣି ଥରେ, କିନ୍ତୁ ବହୁତ ପ୍ରୋବ୍ଲେମ୍ ହେଉଛି। କାହିଁକି କହିଲେ ନା, ମୁଁ ଷ୍ଟାର୍ଟିଂରୁ ହିଁ ସେଇ ଆପ୍ରେ କରି କରି ଆସିଛି କାଇନ୍ ମାଷ୍ଟରର, ତ ସେଇଟା ଗୋଟେ ମୋର ପ୍ରାକ୍ଟିସ୍ ହେଇଯାଇଛି। କିନ୍ତୁ ବହୁତ ସାରା ଆପ୍ ଅଛି ଯେ ମାନେ ଭିଡ଼ିଓ ଏଡ଼ିଟିଂ ପାଇଁ, କିନ୍ତୁ ଇଏ ମୋର ପୁରା ପ୍ରାକ୍ଟିସ୍ ହେଇଯାଇଥିଲା। ତ ସେଇଟା ଆପ୍ରେ ଟ୍ରାଏ କରୁଛି କରିବା ପାଇଁ, କିନ୍ତୁ ଟାଇମ୍ ଲାଗୁଛି ମୋତେ ଟିକେ ଶିଖିବା ପାଇଁ। ପୁଣି ଆଉଥରେ ମୋତେ ଟାଇମ୍ ଦରକାର, ଟିକେ ପ୍ରାକ୍ଟିସ୍ ଦରକାର। କାଇନ୍ ମାଷ୍ଟରରେ କ'ଣ ନା ଜଲ୍ଦି ଜଲ୍ଦି ହେଇଯାଉଥିଲା, ମାନେ ଏଡ଼ିଟିଂ ପୁରା ପ୍ରାକ୍ଟିସ୍ ହେଇଯାଇଥିଲା, ଏତେ ମାସ ହେଲା କରୁଛି ଯେହେତୁ। ବହୁତ ଚେଷ୍ଟା କରୁଛି, ହେଇପାରୁନି। ପୁଣି ତାଙ୍କୁ ମେଲ୍ କରିଛି କାଇନ୍ ମାଷ୍ଟରକୁ, ସେମାନେ ବି ରେସ୍ପଣ୍ଡ କରିଛନ୍ତି, ଆମେ ଅଳ୍ପ ଦିନ ଭିତରେ ପ୍ରୋବ୍ଲେମ୍ ସେଟ୍ ମାନେ ସେଟ୍ କରେଇବୁ, ମାନେ ସଲ୍ଭ କରେଇବୁ ପ୍ରୋବ୍ଲେମ୍। ତ ଦେଖାଯାଉ। କିନ୍ତୁ ସେଥିପାଇଁ ଭିଡ଼ିଓ ମୁଁ ଦୁଇଟା ଭିଡ଼ିଓ ଅଲରେଡ଼ି ମୁଁ ରେକର୍ଡ଼ କରିବି ରଖିଦେଇଛି, କିନ୍ତୁ ଏଡ଼ିଟିଂ ହେଇପାରୁନି। ଆକ୍ଚୁଆଲି ଭିଡ଼ିଓକୁ କାଇନ୍ ମାଷ୍ଟର ସପୋର୍ଟ କରୁନି ଟୋଟାଲି ଏଡ଼ିଟିଂ କଲା ଟାଇମ୍ରେ। ତ ସେଇଟା ମୋର ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଉଛି, ଯେଉଁଟା ପାଇଁ କି ମୋର ଭିଡ଼ିଓ ରେଗୁଲାର ଯାଇପାରୁନି। 4-5 ଦିନ ଗ୍ୟାପ୍ ହେଇଗଲାଣି। ନହେଲେ ମୋଷ୍ଟଲି ଗୋଟେ ଦିନ, ନହେଲେ ମ୍ୟାକ୍ସିମମ୍ ମୁଁ 2 ଦିନ 3 ଦିନ ଭିତରେ ହିଁ ମୁଁ ଭିଡ଼ିଓ ମୁଁ ଅପଲୋଡ଼ କରିଦିଏ, କିନ୍ତୁ ହେଇପାରୁନି। ତ ସେଇଥିପାଇଁ ସରି କହିଦେଉଛି ସମସ୍ତଙ୍କୁ। ରେଗୁଲାର ଭିଡ଼ିଓ ଯେହେତୁ ଯାଇପାରୁନି ଆଉ ଏଡ଼ିଟିଂ ପ୍ରୋବ୍ଲେମ୍ ଯୋଗୁଁ, ଆଉ ମାନେ ବୁଝିପାରୁଥିବେ ନିଶ୍ଚୟ ଆପଣମାନେ। ତ ସେମିତି ସପୋର୍ଟ କରୁଥାନ୍ତୁ ଆଗକୁ। ଟ୍ରାଏ କରୁଛି ଆଉ ଗୋଟେ ଆପ୍ରେ କରିବା ପାଇଁ, ଏଡ଼ିଟିଂ କରିବା ପାଇଁ। ଟିକେ ମାନେ ଟାଇମ୍ ଲାଗୁଛି ଟିକେ ମୋତେ ଶିଖିବା ପାଇଁ। ତ ଚେଷ୍ଟା କରୁଛି, ନିଶ୍ଚୟ କରିବି, ନିଶ୍ଚୟ ଅପଲୋଡ଼ କରିବି ଭିଡ଼ିଓ ଆଗକୁ। ତ ସେ ପର୍ଯ୍ୟନ୍ତ ଟିକେ ୱେଟ୍ କରିଥାନ୍ତୁ ଆଉ ସପୋର୍ଟ କରୁଥାନ୍ତୁ ଏମିତି। ତ ଯଦି କିଛି ମାନେ ଜାଣିଛନ୍ତି, କିଛି କାହାର ଯେମିତି କିଛି ପ୍ରୋବ୍ଲେମ୍ ଏମିତି ହେଉଛି, ଯଦି କିଛି ସଲ୍ୟୁସନ୍ ଦେଇପାରିବେ ଯଦି କହିବେ। କାରଣ ମୁଁ ସେଟିଂକୁ ଯାଇକିରି ମ୍ୟାନେଜ୍ ଆପ୍ ଯାହା ବି ଥାଉ, ମୁଁ ୟୁଟ୍ୟୁବ୍ ଭିଡ଼ିଓରେ ଦେଖିକି ସବୁ ମୁଁ ଟ୍ରାଏ କରିସାରିଛି। କ'ଣ ପ୍ରୋବ୍ଲେମ୍ ହେଉଛି ଆକ୍ଚୁଆଲି ମୁଁ ବି ଜାଣିପାରୁନି। ଆଉ ଯଦି କିଛି ଜାଣିଥିବେ ନା କିଛି ସଲ୍ୟୁସନ୍, ତ ପ୍ଲିଜ୍ କମେଣ୍ଟ ବକ୍ସରେ ଲେଖିକିରି ମୋତେ ଜଣେଇବେ ନିଶ୍ଚୟ। ଆଉ ଭାବିପାରୁଥିବେ, ନୂଆ ଆପ୍ରେ କଲାବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି, ସେ ପ୍ରାକ୍ଟିସ୍ ଟିକେ ଦରକାର। ତ ବୁଝିପାରୁଥିବେ ନିଶ୍ଚୟ। ତ ସେ ପର୍ଯ୍ୟନ୍ତ ଟିକେ ୱେଟ୍ କରିଥାନ୍ତୁ, ଭିଡ଼ିଓ ଆସିବ ଆଗକୁ, ବ୍ଲଗ୍ ଆସିବ ନିଶ୍ଚୟ। ତ ରହୁଛି। ହଁ, ଆସିବି, ଚେଷ୍ଟା କରୁଛି ବ୍ଲଗ୍ ନେଇ ଆସିବା, ମାନେ ଟ୍ରାଏ କରୁଛି ଏଡ଼ିଟିଂର। ତ ସେ ପର୍ଯ୍ୟନ୍ତ ପ୍ଲିଜ୍ ସପୋର୍ଟ କରୁଥାନ୍ତୁ। ଆଉ ରହୁଛି, ରହୁଛି, ଆଣିବି, ଆସିବ ଆଗକୁ ବ୍ଲଗ୍, ତ ୱେଟ୍ କରିଥାନ୍ତୁ ନିଶ୍ଚୟ।